କେତକୀ ଓ ତା ଝିଅ ଲିପି ଏକ ଛୋଟ ଘରେ ରହୁଥିଲେ। ଲିପିର ବାପା 5 ବର୍ଷ ତଳେ ଆର ପାରିକୁ ଚାଲି ଯାଇଥିଲା। ତାପରେ ପ୍ରଥମାଷ୍ଟମୀ ଦିନ ସମସ୍ତ ପକ୍ଷୀ ଛୁଆମାନେ ନୂଆ ଡ୍ରେସ୍ ପିନ୍ଧି ଗାଁ ଦାଣ୍ଡରେ ଖେଳୁଥାନ୍ତି। ଏସବୁ ଦୃଶ୍ୟ ଦେଖି ଲିପି ଯାଇ ତା ମାଆକୁ କହିଲା, ମାମା ମାମା ମୋ ସାଙ୍ଗମାନେ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ମିନୁ କହୁଥିଲା ଆଜି କୁଆଡ଼େ ପ୍ରଥମାଷ୍ଟମୀ। ତା ମାମୁଁ ଘର ତା ପାଇଁ ନୂଆ ଡ୍ରେସ୍ ଆଣିଦେଇଛନ୍ତି। ହେଲେ ମୋ ମାମୁଁ ତ କାହିଁ ନୂଆ ଡ୍ରେସ୍ ଆଣିଦେଇ ନାହାନ୍ତି। ଆରେ ମା, ତୋ ମାମୁଁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। ତା ପାଖରେ ଔଷଧ କିଣିବା ପାଇଁ ଟଙ୍କାଟେ ପଇସା ନାହିଁ। ସେ କୋଉଠୁ ତୋ ପାଇଁ ନୂଆ ଡ୍ରେସ୍ କିଣି ଆଣିଦେବ? ହେଲେ ମାମା, ତମେ ମୋ ପାଇଁ ନୂଆ ଡ୍ରେସ୍ ଆଣିଦେଲ ନାହିଁ କାହିଁକି? ସବୁ ଚଢ଼େଇ ଛୁଆମାନେ ନୂଆ ଡ୍ରେସ୍ ପିନ୍ଧିକି ମତେ ଦେଖେଇ ହେଉଛନ୍ତି ଆଉ ମତେ ଗରିବ ଛୁଆ ବୋଲି ଡାକୁଛନ୍ତି। ଏମିତି କହି ଲିପି ଘରୁ ବାହାରକୁ ଚାଲିଗଲା। କିଛି ସମୟ ପରେ ଏକ ନୂଆ ଡ୍ରେସ୍ ହାତରେ ଧରିକି ଘରକୁ ଫେରି ଆସିଲା। ଲିପି, ଏ ନୂଆ ଡ୍ରେସ୍ ତୁ କୋଉଠୁ ଧରିକି ଆସିଛୁ? କାହା ଘରୁ ଧରିକି ଆସିଲୁ? ନା କୋଉ ଦୋକାନରୁ ଚୋରି କରି ଧରିକି ଆସିଛୁ? ମାମା ମାମା, ମତେ ବିଶ୍ୱାସ କର, ମୁଁ ସେମିତି କିଛି ଭୁଲ କାମ କରିନାହିଁ ଯେଉଁଥିରେ ତୁମ ମୁଣ୍ଡ ତଳକୁ ହେଇଯିବ। ତାହେଲେ ତୁ ଏ ନୂଆ ଡ୍ରେସ୍ କୋଉଠୁ ଧରିକି ଆସିଛୁ? କହ, ସତ କଥା କହିଦେ ମା। ଲିପି କିଛି କଥା ନ କହିବାରୁ କେତକୀ ଲିପିକୁ ବାଡ଼େଇବାକୁ ଲାଗିଲା। ତାପରେ ଲିପି ସବୁ କଥା କହିଦେଲା। ସତ କଥାଟି ହେଲା, ଲିପି ତା ମାମା ପାଖରୁ ତା ମାମୁଁ କ୍ୟାନ୍ସର ରୋଗରେ ପୀଡ଼ିତ ହେବା କଥା ଶୁଣିକି ବହୁତ ମନ ଦୁଃଖ କରି ଗୋଟିଏ ଜାଗାରେ କାନ୍ଦୁଥିଲା। ତାପରେ ସେହି ବାଟ ଦେଇ ଏକ କାଉ ନୂଆ ଡ୍ରେସ୍ ତା ଛୁଆମାନଙ୍କ ପାଇଁ ନେଇ ଦେଉଥିଲା। ଲିପି କାନ୍ଦୁଥିବାର ଦେଖି କାଉ ତା ପାଖକୁ ଯାଇ କହିଲା, ଆଚ୍ଛା ଲିପି, ତୁ ଏଠି ମନ ଦୁଃଖ କରି କାହିଁକି ବସିଛୁ? ତୋର କିଛି ଅସୁବିଧା ହେଇଛି କି? ଅଙ୍କଲ, ଆଜି ହେଉଛି ପ୍ରଥମାଷ୍ଟମୀ। ସବୁ ଛୁଆମାନେ ନୂଆ ଡ୍ରେସ୍ ପିନ୍ଧି ବାହାରେ ଖେଳୁଛନ୍ତି, କିନ୍ତୁ ମୋ ମାମୁଁ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାରୁ ସେ ମୋ ପାଇଁ ନୂଆ ଡ୍ରେସ୍ ଆଣିଦେଇ ନାହାନ୍ତି। ସେଥିପାଇଁ ମୁଁ ମନ ଦୁଃଖ କରି ଏଠି ବସି କାନ୍ଦୁଛି। ଆଜି ମୋ ବାପା ଥିଲେ ବି ମୋ ପାଇଁ ନୂଆ ଡ୍ରେସ୍ ଆଣିଦେଇଥାନ୍ତେ, ହେଲେ ମୋ ବାପାକୁ ଆମ ପାଖରୁ ଭଗବାନ ଛଡ଼େଇ ନେଇଛନ୍ତି। ଆଚ୍ଛା ଠିକ ଅଛି ଲିପି, ତୁ ଜମା ମନ ଦୁଃଖ କରନା। ଏଇ ନେ, ତୋ ପାଇଁ ମୁଁ ନୂଆ ଡ୍ରେସ୍ କିଣିକି ଆଣିଛି। ଆଜିଠାରୁ ମାମୁଁ ହିସାବରେ ମୁଁ ତୋ ପାଇଁ ନୂଆ ଡ୍ରେସ୍ କିଣି ଆଣିଦେବି। ଏମିତି ଲିପିକୁ ନୂଆ ଡ୍ରେସ୍ କାଉ ଦେଲା ବୋଲି ଲିପି ତା ମାମା ଆଗରେ ସବୁ ସତ କଥା କହିଦେଲା ଏବଂ ନୂଆ ଡ୍ରେସ୍ ପିନ୍ଧି ପ୍ରଥମାଷ୍ଟମୀକୁ ଖୁବ୍ ଆନନ୍ଦରେ ପାଳନ କଲା।